ବିଜୁ ପଟ୍ଟନାୟକ ଆପଣ ପ୍ରଧାନମନ୍ତ୍ରୀ କରାଇଦେଲେନି ବିଜୁ ପଟ୍ଟନାୟକ ପ୍ରସ୍ତାବ ଥିଲା ଯେ ଦେବେଗୌଡ଼ାଙ୍କୁ ଆପଣଙ୍କ ରୋଲ୍ କ'ଣ ଥିଲା ବିଜୁ ପଟ୍ଟନାୟକଙ୍କ ପ୍ରସ୍ତାବକୁ ଆମେ ସମସ୍ତେ ସମର୍ଥନ କରୁଥିଲୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଯେ ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇ ଆସୁଛନ୍ତି ଆଗାମୀ ଦିନରେ କଂଗ୍ରେସ ପଲିଟିକ୍ସର ମଙ୍ଗ ଧରିବା ପାଇଁ ଦିସ୍ ଇଜ୍ ପ୍ରେଜେଣ୍ଟ ପୋଷ୍ଟ ଖାଲି ନାହିଁ ତେଣୁ ସେ ଚର୍ଚ୍ଚାର ଆବଶ୍ୟକତା କିଛି ନାହିଁ ରାଜନୈତିକ କୌଶଳ ଆପଣଙ୍କୁ ବେଶୀ ଜଣା କିନ୍ତୁ ଲୋକଙ୍କ ସହିତ ରହିବା ଆପଣଙ୍କୁ କମ୍ ଜଣା ମୁଁ କେବେ ଲୋକଙ୍କୁ ବିଟ୍ରେ କରିଲି ଆପଣ ଆଣ୍ଟି କଂଗ୍ରେସ ମୁଭମେଣ୍ଟରେ ରହିଥିଲେ ସବୁବେଳେ ଏଇଟା ଭୁଲ କଥା ମୁଁ ରାଜନୈତିକ ଜୀବନ କଂଗ୍ରେସରୁ ଆରମ୍ଭ କରେ ଆପଣ ଆପଣଙ୍କ ବେଷ୍ଟ କରୁଛନ୍ତି କିନ୍ତୁ ଆପଣଙ୍କ ଦଳ ଆପଣଙ୍କ ପ୍ରତି ଅନ୍ୟାୟ କରୁଛି କି ନାହିଁ ମୁଁ ଦଳର ଅନେକ କମ୍ପଲସନ୍ ରହିଛି